ଯେହେତୁ ତୃତୀୟ ବନ୍ୟା ବୁଢ଼ା ବଳଙ୍ଗର ବାଲେଶ୍ୱର ଜିଲ୍ଲା ମହାବଦା ଗାଁର ହେଉଛି ଦୃଶ୍ୟ। ଦେଖନ୍ତୁ କେଉଁ ଭାବେ ପାଣି ମାଡ଼ି ଆସିଲାଣି। ଗୋଟେ ପରେ ଗୋଟେ ବନ୍ୟା ମାଡ଼ି ଚାଲିଛି। ବନ୍ୟା ଭାଇ ଗୋଟେ ସାପ ଏ ବନ୍ୟା ତ ହେଇନି, ଖାଲି ସାପ ନେଇ ଆସିଛି। ସାପ ମେଞ୍ଚା ମେଞ୍ଚା, ଖାଲି ବିଷାକ୍ତ ସାପଟା ହେଇ ପହଁରୁଛି। ଦେଖନ୍ତୁ ଏ ସାପ ପହଁରି ପହଁରି ସାପଟେ ଆସୁଛି। ଦେଖନ୍ତୁ ସାପଟେ ଆସୁଛି, ବିଷାକ୍ତର ସାପ, ଖାଲି ମେଞ୍ଚା ମେଞ୍ଚା ହେଉଛନ୍ତି। ପାଣିରେ ଯିଏ ଯିବା ଆସିବା କରୁଛନ୍ତି ସାବଧାନ ହେଇ ପାଣିରେ ଯିବା ଆସିବା କରନ୍ତୁ। ସାପ ଖାଲି ମେଞ୍ଚା ମେଞ୍ଚା ହେଇ ବୁଲୁଛନ୍ତି ବଳଙ୍ଗ ପାଣିରେ। ଏ ସାପଟେ ଆସୁଛି, ଦେଖନ୍ତୁ ସାପଟେ ପହଁରିକି ଯାଉଛି। ସେ ଆସୁଛନ୍ତି ଏପଟେ, ମୋତେ ଦେଖିକି ପଳେଇଲା ସେପଟେ। ବିଷାକ୍ତ ସାପ କେତେ ଯାଉଛି ଦେଖ, ବୁଡ଼ୁ ନାହିଁ। ସାଧାରଣତଃ ଧୁଣ୍ଡ ଫୁଣ୍ଡ ହେଇଥିଲେ ପାଣିରେ ବୁଡ଼ିଥାନ୍ତା। ବିଷାକ୍ତ ସାପ ବୋଲି ପାଣିରେ ବୁଡ଼ିଲାନି, ପଳେଇଲା ସବୁ ତା ଭିତରେ। ଦେଖନ୍ତୁ ଯେଇଠିକୁ ଅନେଇବ ଖାଲି ଚାରିଆଡ଼େ ଖାଲି ପାଣି ହିଁ ପାଣି। ଇଏ ବୁଢ଼ା ବଳଙ୍କ ନଦୀରେ ତୃତୀୟ ବନ୍ୟାର ପାଣି। ଚାରିଆଡ଼େ ଘର ଦୁଆର ସବୁଆଡ଼େ ବୁଡ଼ିକି ପାଣି ଚାଲିଛି। ଆଉ ସମୁଦ୍ର ଢେଉ ମାରିଲା ଭଳିଆ ପାଣିର ଢେଉ ମାରୁଛି। ଦେଖନ୍ତୁ ସବୁ ଯେମିତି ଗୋଟେ ଗୋଟେ ଦୀପ ଭଳିଆ ଲାଗୁଛି। ଯେହେତୁ ଗୋଟେ ଗୋଟେ ଦୀପ ଯାକ ଏଟା ଗୋଟେ ମାନେ ଚାଷ ଜମି ରାସ୍ତା ବୋଲି ହେଲା ବୋଲି କେବେ ଅନୁଭବ ପଡ଼ୁନାହିଁ। ତେଣୁ ଲାଗୁଛି ଏଟା ଗୋଟେ ସମୁଦ୍ର, ଏଟା ଗୋଟେ ଗୋଟେ ଦୀପ। ଏଇଭଳିଆ ସିଚୁଏସନ୍ ରହିଛନ୍ତି। ଗୋଟେ ବନ୍ୟା ନ ଛାଡ଼ୁନ ଆଉ ଗୋଟେ ବନ୍ୟା ମାଡ଼ି ଆସୁଛି। ଗୋଟେ କ'ଣ ରାସ୍ତାରେ ଯାଉଛି ଯେ ଭାଇ ରାସ୍ତା ଉପରେ ଚାଲିଛନ୍ତି। ପାଣି ତ ରାସ୍ତାରେ କଟୁନି, ଗୋଟେ ପରେ ବନ୍ୟା ନ ଛାଡ଼ୁନ ଆଉ ଗୋଟେ ବନ୍ୟା ଆସିଯାଉଛି। ପୁରା ଧୋଲା